ଗଲି। ହଏ ମହାନ୍ତି ବାବୁଙ୍କ ଝିଅ ନା ବବୁଲି, ଜାଣିମୁ ନଥିଲି ସିଏ ଏତେ ଚକଲି। ଦିନେ ନାହିଁ କାଳେ ନାହିଁ ଆଜି ମତେ ଡାକେ ଭାଇ, ମାରିବି ମୁଁ ପଟି ତାକୁ ଭାବିଲି। ଦେଇଦେଲା ସବୁ ଯେ ଏବେ ଖାଲି ଦିଲ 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 ତାକୁ ମାଗିଲି, ଖାଲି ଦିଲ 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 ତାକୁ ମାଗିଲି। ମହାନ୍ତି ବାବୁଙ୍କ ଝିଅ ନା ବବୁଲି, ଜାଣିମୁ ନଥିଲି ସିଏ ଏତେ ଚଗଲି। ହ୍ୟାଲୋ ଭାଇ ନମସ୍କାର, ମୁଁ ତାରିକ ଅଜିଜ, ଆପଣମାନେ ସମସ୍ତଙ୍କର ପ୍ରିୟ କଣ୍ଠଶିଳ୍ପୀ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ଏ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରିବି ଭଗବାନଙ୍କ ଆଗରେ କି ଆପଣମାନେ ସମସ୍ତଙ୍କର ମନସ୍କାମନା ସବୁ ପୂରଣ ହଉ ଏ ବର୍ଷ। ତ ଗୋଟେ ବହୁତ ହି ଧମାକେଦାର ଗୀତ ଡବ୍ କରିଛି ମହାନ୍ତି ବାବୁଙ୍କ ଝିଅ ନାଁ ବବ୍ଲି। ମହାନ୍ତି ବାବୁଙ୍କ ଝିଅ ନାଁ ବବ୍ଲି ବହୁତ ହି ଧମାକେଦାର ଏଣ୍ଟରଟେନିଂ ଗୀତ ହେଇଛି। ସ୍ପେଶାଲ ଥ୍ୟାଙ୍କସ୍ ଦେବା ପାଇଁ ଚାହିଁବି ପ୍ରଡ୍ୟୁସର ମନୋଜ ପ୍ରତାପ ଭାଇଙ୍କୁ ଥ୍ୟାଙ୍କସ୍ ଦେବା ପାଇଁ ଚାହିଁବି। ବହୁତ ହି ସୁନ୍ଦର ମ୍ୟୁଜିକ୍ କରିଛନ୍ତି ପ୍ରକାଶ ଖୁଣ୍ଟିଆ ସାର୍। ଲିରିକ୍ସ ପାଇଁ ଥ୍ୟାଙ୍କସ୍ ଦେବା ପାଇଁ ଚାହିଁବି ସୁଜିତ ମହାନ୍ତି ସାର୍ଙ୍କୁ। ନମସ୍କାର, ମୁଁ ଗୀତିକାର ସୁଜିତ ମହାନ୍ତି। ଆଜି ଗୋଟିଏ ଭଲ ସୁନ୍ଦର ଗୀତ ଆମର ଆଜି ଡବିଙ୍ଗ ହେଲା, ଯାହାକୁ ଗାଇଛନ୍ତି ତାରିକ ଅଜିଜ, ଯାହାକୁ ପ୍ରଯୋଜନା କରିଛନ୍ତି ମନୋଜ ପ୍ରତାପ। ୟଙ୍ଗ ଆଣ୍ଡ ରଙ୍ଗୀନ ମ୍ୟାନ୍ ତାଙ୍କୁ ଆମେ କହୁ, ସେଇଥିପାଇଁ ସେ ମନ ବଳେଇଥିଲେ ଗୀତ ପ୍ରଡ୍ୟୁସ୍ କରିବା ପାଇଁ। ଆଉ ଆକୁ ମ୍ୟୁଜିକ୍ ଦେଇଛନ୍ତି ପ୍ରକାଶ ଖୁଣ୍ଟିଆ। ଆପଣମାନେ ଦେଖିବେ ଏବଂ ଏହାକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ମତାମତ ଦେବେ ଗୀତ କେମିତି ହେଇଛି କ'ଣ ହେଇଛି। ମୁଁ ସଙ୍ଗୀତ ନିର୍ଦ୍ଦେଶକ ପ୍ରକାଶ ଚନ୍ଦ୍ର ଖୁଣ୍ଟିଆ। ଏ ଯେଉଁ ମହାନ୍ତି ବାବୁଙ୍କ ଝିଅ ନାଁ ବବଲି, ଏଇ ଯେଉଁ ଗୀତଟା ଆମେ
ଆଜି ମୁକ୍ତିଲାଭ ହେଲା ଏହାର ଗୀତିକାର ସୁଜିତ କୁମାର ମହାନ୍ତି।